Guru, the Prasad Dasangara, Nare jo Pratishtha Nechi, Setarapur Guru Krupa, jo Samaro, Setre Devosar Gorakara special style, Setaku Pratipata Goryapai, Ebong young dancer Manku scope the Wapai, Maguru, the Prasad Dasangara composition, Seguraka present Goryapai, Sadranata, Seguraka de Kajane, Setapai Munije, Guru, the Prasad Dasangara Chatri. ଉତ୍କର୍ଷ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷା ଥିଲାବେଳେ ମୁଁ 20 ବର୍ଷ ତାଙ୍କ ସାଙ୍ଗେ କାମ କରିଛି ଆଦାନ ପ୍ରଦାନ ବହୁତ ଶିକ୍ଷା କରିଛି ସେ ବି ମଧ୍ୟ ଆମେ ବହୁତ କମ୍ପୋଜିସନ୍ କରିଛେ ସେଥିପାଇଁ ଏଇଟା ଗୋଟେ ସ୍ପେଶାଲ ବିଶେଷତ୍ୱ ଏହାର ଯେ ଗୁରୁ ଦେବପ୍ରସାଦ ଷ୍ଟାଇଲର ମୌଳିକତା ପାରମ୍ପରିକତା ଏବଂ ଲୋକପ୍ରିୟତା ପ୍ରତିପାଦିତ କରିବା ପାଇଁ କରିଛନ୍ତି ଦେଖନ୍ତୁ ଏଇଟା ହେଉଛି କମ୍ପ୍ଲିଟଲି ଇଣ୍ଡିଭିଜୁଆଲ ଏଫର୍ଟ ଏଇଟାକୁ ଯେମିତି ସାଇକେଲ ଚଢ଼ି ଚଢ଼ି ପଡ଼ି ପଡ଼ି ସାଇକେଲ ଚଳା ଶିଖାଯାଏ ଦେଖି ଦେଖି ଶିଖାଯାଏ ନାହିଁ ଏ ହେଉଛି କମ୍ପ୍ଲିଟଲି ଇଣ୍ଡିଭିଜୁଆଲ ଏଫର୍ଟ ଏବଂ ନିଜେ ଯେତିକି ଚେଷ୍ଟା କରିବ ନିଜର ମହତ୍ଵ ବଢ଼ାଇବା ପାଇଁ ନିଜର କୃତିତ୍ୱ ଦେଖାଇବା ପାଇଁ ସେ ନିଜେ ଚେଷ୍ଟା କରିବ ଏଥିରେ ସମୂହ ଗୋଟେ ଯୋଜନା କରିକି ତାଙ୍କୁ ଆଗେଇ ନେବାକୁ ହୁଏତ ଉପଦେଶ ଦେଇପାରିବ କିନ୍ତୁ ତୁମେ ଯଦି ନିଜେ ଜଣେ ଶିଳ୍ପୀ ପ୍ରତିଷ୍ଠିତ ହେବାକୁ ଚାହିଁବ ତାହେଲେ ନିଜେ ପ୍ରାକ୍ଟିସ୍ କରିବ ନିଜେ ସାଧନା କରିବ